ସୋସିଆଲ ମିଡିଆରେ ମେସେଜ ଦ୍ୱାରା ପ୍ରଥମେ ଭାବ ଆଦାନ ପ୍ରଦାନ, ଘନିଷ୍ଠତା ବଢ଼ିବା ପରେ ଭିଡିଓ କଲ୍। ଭିଡିଓ କଲ୍ ପରେ ଜଣାପଡ଼ିଲା ତାହା ଜଣେ ପୁରୁଷର ଫେକ୍ ଆକାଉଣ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ। ସୋସିଆଲ ମିଡିଆରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ପୋଡ଼ାବାଇ ଗାଁର ଜିତେନ୍ଦ୍ର ବେହେରା ନାମକ ଜଣେ ଯୁବକ ଫେକ୍ ଆକାଉଣ୍ଟ କରି ଝିଅମାନଙ୍କ ସହିତ ବାର୍ତ୍ତାଳାପ କରି ମଜା ନେଉଥିଲା। ତେବେ ତାଙ୍କ ଆକାଉଣ୍ଟଟି ଏକ ଝିଅ ନାଁରେ ଥିବାରୁ ଅନେକ ଯୁବତୀ ଏହି ଆକାଉଣ୍ଟର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଥାନ୍ତି। ତାଙ୍କର ଏହି ଟ୍ରାପ୍ରେ ଫସିଯାଇଥିଲେ ଭବାନୀପାଟଣା ଟାଉନ୍ର ଏକ ନିରୀହ ନାବାଳିକା। ସେ ଜିତେନ୍ଦ୍ରଙ୍କ ସହ ପ୍ରଥମେ ମେସେଜ ଜରିଆରେ କଥାବାର୍ତ୍ତା କରିଥିଲେ, ପରେ ଘନିଷ୍ଠତା ବଢ଼ିବା ପରେ ଅନ୍ୟ ସୋସିଆଲ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା ତାଙ୍କର ଏହି ବାର୍ତ୍ତାଳାପ। ଏହି ସମୟ ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ କିଛି ପ୍ରାଇଭେଟ ଫଟୋ ମଧ୍ୟ ସେୟାର ହୋଇଥିଲା। ତେବେ ଭିଡିଓ କଲ୍ ପରେ ନାବାଳିକା ଜଣକ ଜାଣିବାକୁ ପାଇଲେ ଯେ ସେ କୌଣସି ଯୁବତୀ ନୁହନ୍ତି, ବରଂ ସେ ଜଣେ ପୁରୁଷ। ପରେ ନାବାଳିକା ଏନେଇ ଘରେ ଜଣାଇବା ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। କେସ୍ ନମ୍ବର 46ରେ ଧାରା 438, 506, 507, 509 IPC RW ସେକ୍ସନ 66 EIT ଆକ୍ଟ ଅଫ ପକ୍ସୋ 2012 ଅନୁଯାୟୀ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍। ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆଉ ଜଣେ ଗୋଟେ ଜିଓ ନାଁରେ ଗୋଟେ ଚାଟିଂ ଷ୍ଟାର୍ଟ ହୋଇଥିଲା ଆମର ଭବାନୀପାଟଣାରେ ଜିଓକୁ। ତାପରେ ଧୀରେ ଧୀରେ ତାଙ୍କର ଆଉ ସୋସିଆଲ ମିଡ଼ିଆରେ ବି ଚାଟିଂ ଷ୍ଟାର୍ଟ ହୋଇଗଲା। ତାପରେ ମୋବାଇଲ ନମ୍ବର ଏକ୍ସଚେଞ୍ଜ ହୋଇକି ମୋବାଇଲରୁ ସେ ଯେଉଁ କଲର୍ ଅଛି ସେ ଗୋଟେ ଲେଡ଼ି ଗୋଟେ ଜିଓର କମ୍ପ୍ରମାଇଜିଂ ଫଟୋ ଟିକେ ପ୍ରାଇଭେଟ ଫଟୋ ସେୟାର କରିଦେଲା, ସୋ ଦ୍ୟାଟ୍ ଟ୍ରଷ୍ଟ ନେବା ପାଇଁ ଇଏ ମୋର ଫଟୋ ସେମିତି କହିକି। ତାପରେ ଇଏ ଜିଓ ବି ତା'ର କିଛି କମ୍ପ୍ରମାଇଜିଂ ଫଟୋ ସେୟାର ହେଲା ପରେ ଜଣାପଡ଼ିଲା ଭିଡ଼ିଓ କଲ୍ କରିକି ସେ ଗୋଟେ ଜିଓ ନାହିଁ ଗୋଟେ ପୁଅ ଏମିତି ଜଣାପଡ଼ିଲା। ତାତମ୍ଧରେ ଜଣାପଡ଼ିଛି ଗୋଟେ 26-year-old ମେଲ୍ ଯେଉଁ ନୟାଗଡ଼ ଜିଲ୍ଲାରେ ରହୁଛି ସେ ଏସବୁ ଫେକ୍ ଲେଡ଼ି ଭଏସ୍ରେ ସେ ସବୁ କଥା କରିକି ଏସବୁ କରିଥିଲେ। ଟାଉନ୍ ଥାନାରେ ଟିମ୍ ଯାଇକି ତାଙ୍କୁ ତୁରନ୍ତ ୱିଥିନ୍ 24 ଆୱାର୍ସ ତାକୁ ଗିରଫ କରିକି ଅଣାଯାଇଛି। ଆଜି ସେ ଫରୱାର୍ଡ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଫ୍ରିଡମ୍ ସ୍ପିକ୍ ଡଟ୍ ଇନ୍।